ଲାଗି ନବ ଜମା ଗଲାଣି କେତେ ଥର କହିଲି ମାରେ ମୋ ପାଖରେ ବସି ଭାଗବତ ଦିଅ ଯାଏ ପଢେ ସେ ତ କହିଲାନି କେତେବେଳେ ମୁଁ ନହେଲେ ପଢୁଛୁ କେତେବେଳେ ନାହିଁ ସବୁବେଳେ ଖାଲି କୁଲଟା ସାଙ୍ଗରେ ଲାଗୁଛୁ ମୋ ପାଖରେ ବସି ଦିଅ ଯାଏ ଭାଗବତ ପଢିବୁ ମୁଁ ତତେ ଭାଗବତ ସାରା ବତେଇ ଦେବି ମୁଁ ମରିଗଲା ବେଳେ ମୋ ମୁଣ୍ଡ ପାଖରେ ବସି ତୁ ଭାଗବତ ପଢିବୁ ଆଉ କଣ ନା କଣ ଭାଗବତ ମୋ ମୁହଁରେ ଅଛି ଦେଖା ଦେଖା ବୋଲିଲୁ କେମିତି ତୁ ଭାଗବତ ଜାଣିଛୁ ନିଶ୍ଚୟ ଶୁଣିବି ଆଉ ମୁଁ ଦେଖିବି ମୋ ନାତୁଣୀଟା କେମିତି ଭାଗବତ ବୋଲୁଛି ମୋ ନାତୁଣୀ ତ ବଢିଆ ଭାଗବତ ବୋଲୁଛି ଆରେ ମା ଦେ ଦେ ମୋ ଦେଖରେ ସେ ଚଷମା ଦେ ଆରେ ଦେ ପରା କହୁଛି ମୋ ଗେଣ୍ଡି ନାତୁଣୀଟା ଆରେ ଦେ ତେଣେ ଭାଗବତ ପଢା ନହେଲେ ଭାଗବତ ସେ ରାଗିଯିବେ ଯେ ଦେ ପରା ଦେ ବସି ଦେ ଏ ମା ଆରେ ତତେ କେତେ ଥର କହିବି କାଇଁ ମୁଁ ବୁଝାଉଛି କହିଲି ପଛେ ଚଷମା ଦେ ଦେବୀ ତତେ କେତେ ଥର କହିଲି ଯେ ତୁମ ସହିତ ଲାଗିବନି ବୋଲି ଯାଉ ଯାଉ ବଡ଼ ଅଛୁ ସେତେ ତ ଉଦ୍ଧତ ମିଳେ ଶେଷ ସୀମାରେ ପଡ଼ି ଯାଉଛି ଚୁପଚାପ ଚିଜକୁ ଚେଞ୍ଜ ଶୁଣ ଦେ ଚଷମା ଦେ କହୁଛି ଏବେ ବହୁ ତଥାପି ମୋ କଥା ଶୁଣୁନୁ ତେଲୁ ନା ଦେଖିବୁ ଇଏ ଚୁପଚାପ ଚଷମା ଦେ ଏବେ ବହୁ ଥରଟେ ହାତ ଉଠେଇ ମାରିଲୁ ସହି କରି ହେଲେ ହେଲେ ପୁଣି ଥରେ ମୋରି ଆଖି ସାମ୍ନାରେ ମୋ ନାତୁଣୀକୁ ତୁ ମାରିବାକୁ ଆସୁଛୁ ଏତେ ସାହସ ତୋର ତମ ଚଷମାଟା ଭାଙ୍ଗି